ସତ୍ୟଯୁଗ, ତେତ୍ୟାଯୁଗ, ଦ୍ୱାପରଯୁଗ, କଳିଯୁଗ ଏହି ଚାରି ଯୁଗ ମାନଙ୍କର ସମୟ ରହିଥାଏ। ସତ୍ୟଯୁଗ ସମୟ କାଳ 17,68,000 ସାଲ ହୋଇଥାଏ। ତେତ୍ୟାଯୁଗ ସମୟ 12,96,000 ସାଲ ହୋଇଥାଏ। ଦ୍ୱାପରଯୁଗ 8,64,000 ସାଲ ହୋଇଥାଏ। କଳିଯୁଗ ସମୟ ଅବଧି 4,32,000 ସାଲ ହୋଇଥାଏ। ଯଦି ଆପଣ ଭାବୁଥିବେ କଳିଯୁଗ ଶେଷ ହେବା ପାଇଁ ଆହୁରି ସମୟ ଅଛି, କିନ୍ତୁ ଆପଣ ଭୁଲ ଭାବୁଛନ୍ତି। କାହିଁକିନା କିଛି କାରଣ ପାଇଁ ସମୟ ଥାଇକି ବି କଳିଯୁଗ 5,000 ସାଲ ହୋଇଗଲାଣି, ଜଲ୍ଦି ଶେଷ ହୋଇଯିବ। କ'ଣ କାରଣ ପାଇଁ 5,000 ସାଲ ହୋଇଗଲା, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ଅନୁସାର କଳିଯୁଗ ସମୟ ଅବଧି 4,32,000 ସାଲ, ପରନ୍ତୁ ପାପର ଭାର ଏତେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି, ଏହି ଅବଧି ସମୟ କମିଯାଇଛି, 5,000 ସାଲ ହୋଇଯାଇଛି। ଅଚ୍ୟୁତାନନ୍ଦଙ୍କ ଗ୍ରନ୍ଥ ଭବିଷ୍ୟ ମାଳିକା ଅନୁସାରେ ମନୁଷ୍ୟର ପାପ କର୍ମ ଯୋଗୁଁ କୌଣସି ଯୁଗର ସମୟ କମିଯାଇଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ 35 ପ୍ରକାର ପାପ ବିଷୟରେ ଲେଖିଛନ୍ତି। ଚାଲନ୍ତୁ ଜାଣିବା 35 ପ୍ରକାର ପାପ କ'ଣ ହୋଇଥାଏ। ପିତୃହତ୍ୟା, ମାତୃହତ୍ୟା, ସ୍ତ୍ରୀ ହତ୍ୟା, ଶିଶୁ ହତ୍ୟା, ଗୋମାତା ହତ୍ୟା, ବ୍ରାହ୍ମଣ ହତ୍ୟା, ମାତୃହରଣ, ଭଗ୍ନିହରଣ, କନ୍ୟା ହରଣ, ଭାଇର ପତ୍ନୀ ହରଣ, ବିଧବା ସ୍ତ୍ରୀ ହରଣ, ପରସ୍ତ୍ରୀ ହରଣ, ସ୍ତ୍ରୀ ହରଣ, ଗର୍ଭବତୀ ସ୍ତ୍ରୀ ହରଣ, କୁମାରୀ ହରଣ, ପଶୁ ହରଣ, ଭୂମି ହରଣ, ପରଧନ ହରଣ, ନ ଖାଇବା ଜିନିଷ ଖାଇବା, ଅତି ନିରାଶ, କୁଟୁମ୍ବ ବୈରାଗୀ, ମିତ୍ର ସାଥେ କପଟ, ବିଶ୍ୱାସଘାତକ, ନଗ୍ନ ସ୍ନାନ କରିବା, ନଗ୍ନ ଶୟନ କରିବା, ମିଥ୍ୟା ଭାଷଣ, ଶାସ୍ତ୍ର ଅପମାନ କରିବା, ଶ୍ମଶାନ ଭୂମି ଉପରେ ଅଧିକାର କରିବା, ମାତା ତୁଳସୀ ପୂଜା ନ କରିବା, ବିଷ୍ଣୁ ପ୍ରତିଭାକୁ ନ ପୂଜିବା, ମାତା ପିତାଙ୍କ ଭକ୍ତି ନ କରିବା। ଦର୍ଶକ ବନ୍ଧୁ, ଏହିସବୁ ପାପ ଯୋଗୁଁ କଳିଯୁଗ ସମୟ ଥାଇକି ବି 5,000 ସାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ବିଷୟରେ କ'ଣ କହିବାର ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜଲ୍ଦି ଦେଖାହେବା ଆଉ ଗୋଟିଏ ଚମତ୍କାର ଭିଡ଼ିଓରେ। ଜୟ ଜଗନ୍ନାଥ।